ହେଲ୍ଥ ପାର୍କକୁ ଆପଣଙ୍କୁ ସ୍ୱାଗତ। ବ୍ଲଡ୍ ଗ୍ରୁପ୍ରୁ ଜଣଙ୍କୁ କେଉଁ ପ୍ରକାର ରୋଗ ହେବ ସହଜରେ ଜାଣିହେବ, ଏ ନେଇ ନିକଟରେ ଓହିଓ ବିଶ୍ୱବିଦ୍ୟାଳୟରେ ଉଲ୍ଲେଖ କରାଯାଇଛି। ବ୍ଲଡ୍ ଗ୍ରୁପ୍ ଏର ବ୍ୟକ୍ତିଙ୍କ ଠାରେ ବିଶେଷ କରି ଆଲର୍ଜି ଜନିତ ସମସ୍ୟା ଅଧିକ ଦେଖାଯାଇଥାଏ। ଆମିଷ ଖାଦ୍ୟ ଖାଇଲେ ସେମାନଙ୍କର ସହଜରେ ହଜମ ହୋଇନଥାଏ। ବ୍ଲଡ୍ ଗ୍ରୁପ୍ ବି ଲୋକମାନଙ୍କ ଠାରେ ପାଚନ କ୍ରିୟା ଜନିତ ସମସ୍ୟା ଦେଖାଦେଇଥାଏ। ସେମାନଙ୍କର ବାଦାମ, ରାଶି, ସୋରିଷ ଭଳି ତୈଳଜାତୀୟ ଖାଦ୍ୟ ଠିକ୍ ଭାବେ ହଜମ ହୋଇନଥାଏ, ତେଣୁ ସେମାନେ ଏଭଳି ଖାଦ୍ୟଠାରୁ ଦୂରରେ ରହିବା ଜରୁରୀ। ବ୍ଲଡ୍ ଗ୍ରୁପ୍ ଓର ଲୋକମାନଙ୍କ ଠାରେ ପ୍ରୋଟିନ୍ ଜନିତ ସମସ୍ୟା ଦେଖାଯାଇଥାଏ। ପରବର୍ତ୍ତୀ ସମୟରେ ଏହା ରକ୍ତଚାପ, ହୃଦଘାତ, ବୃକକ ଆଦି ସମସ୍ୟା ସୃଷ୍ଟି କରେ। ଏହି ବ୍ଲଡ୍ ଗ୍ରୁପ୍ର ଲୋକମାନଙ୍କ ନିକଟରେ ଏ ଏବଂ ବି ବ୍ଲଡ୍ ଗ୍ରୁପ୍ ମିଶିକରି ରହିଥିବାରୁ ଏମାନଙ୍କଠାରେ ଉଭୟ ଗ୍ରୁପ୍ର ରୋଗ ଦେଖାଦେବାର ଆଶଙ୍କା ରହିଥାଏ ବୋଲି ଗବେଷଣା ରିପୋର୍ଟରୁ ଉଲ୍ଲେଖ ହୋଇଛି। ତେବେ ଜାଣିଲେ ତ କେଉଁ ବ୍ଲଡ୍ ଗ୍ରୁପ୍ର ଲୋକଙ୍କୁ କେଉଁ ସବୁ ରୋଗ ହୁଏ? ଆଶା କରୁଛି ଟିପ୍ସଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥାଏ, ହେଲ୍ଥ ପାର୍କ ଚ୍ୟାନେଲକୁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଥ୍ୟାଙ୍କ ୟୁ।